ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଓଡ଼ିଶାର ଅନେକ ସୁନ୍ଦର ୱାଟରଫଲ୍ ଅଛି ଯାହାର ସୌନ୍ଦର୍ଯ୍ୟ ଏବଂ ସାଂସ୍କୃତିକ ମହତ୍ତ୍ୱ ରହିଛି। ସେମାନଙ୍କ ମଧ୍ୟରୁ କିଛି ମୁଖ୍ୟ ୱାଟରଫଲ୍ ଗୁଡ଼ିକ ହେଲା ବଢ଼େଇପାଣି ୱାଟରଫଲ୍। ଏହାର ଅବସ୍ଥାନ ଶିମିଳିପାଳ ନ୍ୟାସନାଲ୍ ପାର୍କ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏହାର ଉଚ୍ଚତା 400 ମିଟର। ବଢ଼େଇପାଣି ୱାଟରଫଲ୍ ଓଡ଼ିଶାର ସର୍ବାଧିକ ଉଚ୍ଚ ଝରଣା ଓ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଝରଣା। ଧଳା ପାଣିର ପ୍ରବାହ ଘନ ଜଙ୍ଗଲ ମଧ୍ୟରେ ବହିଯାଇଛି, ଯାହା ଅଦ୍ଭୁତ ଚିତ୍ର ପରି ଲାଗେ। ଜରନ୍ଦା ୱାଟରଫଲ୍। ଏହି ୱାଟରଫଲ୍ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି। ଏହାର ଉଚ୍ଚତା 150 ମିଟର। ଜରନ୍ଦା ୱାଟରଫଲ୍ ସିଙ୍ଗିଲ୍ ଡ୍ରପ୍ ଝରଣା, ଯେଉଁଠାରେ ପାଣି ନିରବଚ୍ଛନ୍ନ ଭାବରେ ତଳକୁ ଝରି ପଡ଼ୁଛି। ଏହାର ଶାନ୍ତି, ସୌନ୍ଦର୍ଯ୍ୟ ଓ ଅବିସ୍ମରଣୀୟ ଦୃଶ୍ୟ ଅନ୍ୟ ୱାଟରଫଲ୍ ଠାରୁ ଅଲଗା କରେ। ଖଣ୍ଡାଧଳା ୱାଟରଫଲ୍, ସ୍ଥାନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଉଚ୍ଚତା 244 ମିଟର। ଖଣ୍ଡାଧାର ୱାଟରଫଲ୍ଟି ଅତ୍ୟନ୍ତ ଉଚ୍ଚ ଝରଣା, ଯେଉଁଠାରେ ପାଣି ପରିପୂର୍ଣ୍ଣ ଧାରରେ ତଳକୁ ବହି ଆସୁଛି। ଏଠାକୁ ଯିବାକୁ ହେଲେ ପାହାଡ଼ ତଳରୁ କିଛି ଦୂରତା ସିଢ଼ି ମାଧ୍ୟମରେ ଯିବାକୁ ପଡ଼େ। ଟ୍ରାକିଂ ପାଇଁ ଏହା ଖୁବ୍ ଜଣାଶୁଣା। ଡୁଡ଼ୁମା ୱାଟରଫଲ୍। ଏହି ୱାଟରଫଲ୍ଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା 175 ମିଟର। ଡୁଡ଼ୁମା ୱାଟରଫଲ୍ର ବିଶେଷତା ହେଉଛି ଏହି ସ୍ଥାନ ମନୋରମା ପରିବେଶ, ପାରମ୍ପରିକ ଶିଳ୍ପକଳା ଏବଂ ପିକନିକ୍ ପୋଷ୍ଟ ଭାବରେ ପ୍ରସିଦ୍ଧ। ବଡ଼ଘାଘରା ୱାଟର। ଏହି ୱାଟରଫଲ୍ଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହାର ଉଚ୍ଚତା 80 ମିଟର। ଏହି ୱାଟରଫଲ୍କୁ ପରିବାର ସହିତ ଯିବା ପାଇଁ ଏକ ଉତ୍ତମ ସ୍ଥାନ ଏବଂ ଏଠାରେ ଆପଣ ରିଲାକ୍ସ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉପଭୋଗ କରିପାରିବେ। ଦେବକୁଣ୍ଡ ୱାଟରଫଲ୍। ଏହା ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏହି ପବିତ୍ର ସ୍ଥାନକୁ ଅନେକ ପର୍ଯ୍ୟଟକ ଦେଖିବାକୁ ଆସନ୍ତି, ଯେଉଁଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଧାର୍ମିକ ଭାବନା ସମ୍ବୋଧ ଥାଏ ଏବଂ ଆପଣ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ପ୍ରଧାନପାଟ ୱାଟରଫଲ୍। ଏହି ୱାଟରଫଲ୍ଟି ଦେବଗଡ଼ ଜିଲ୍ଲା ମେନ୍ ଟାଉନ୍ରୁ ମାତ୍ର 1 କିଲୋମିଟର। ଏହାର ଉଚ୍ଚତା 61 ମିଟର। ପ୍ରଧାନପାଟ ୱାଟରଫଲ୍ର ଅପାର ସୌନ୍ଦର୍ଯ୍ୟ ଏବଂ ଶାନ୍ତି ପରିବେଶ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଏହାକୁ ଯିବା ପାଇଁ ବେଷ୍ଟ ଟାଇମ୍ ହେଉଛି ନଭେମ୍ବରରୁ ଫେବୃଆରୀ। ପ୍ରଧାନପାଟ ୱାଟରଫଲ୍ ପାଖାପାଖି କିଛି ଟୁରିଷ୍ଟ ଆଟ୍ରାକ୍ସନ୍ ମଧ୍ୟ ରହିଛି, ଯଥା କୁରୁଡ଼କୁଟ, ଓଲ୍ଟିବର, ଯାହାର ପତ୍ରଗୁଡ଼ିକ ଓଲଟା ଏବଂ ଝାଡ଼େଶ୍ୱର ଟେମ୍ପୁଲ୍। ଫ୍ରେଣ୍ଡ, ଏଇଥିଲା କିଛି ଓଡ଼ିଶାର ବେଷ୍ଟ ୱାଟରଫଲ୍।